ଗ୍ଲୋଭ୍ ଘରେ ଅଙ୍ଗନବାଡ଼ି କେନ୍ଦ୍ର, ଘରୁ ରୋଷେଇ କରି ପିଲାମାନଙ୍କୁ ଦିଆଯାଉଛି ଖାଇବା। ସେମେଳମୁଣ୍ଡାରେ କେବେ ହେବ ଅଙ୍ଗନବାଡ଼ି କେନ୍ଦ୍ର? ପ୍ରାଥମିକ ଶିକ୍ଷାକୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି ରାଜ୍ୟ ସରକାର? ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଗାଁ କ୍ଲବ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସେମେଳମୁଣ୍ଡାରେ ଦୀର୍ଘ 2 ବର୍ଷ ହେବ ଏଭଳି ଚାଲିଛି ପାଠପଢ଼ା। କ୍ଲବ ଘର ସମ୍ମୁଖରେ ଏକ ବଡ଼ କୂଅ ଥିବାରୁ ସବୁବେଳେ ଡରି ଡରି ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି କର୍ମୀ। ସେହିପରି ଗର୍ଭବତୀ ମହିଳାମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲେ ବି ନିଜସ୍ୱ ଘର ନଥିବାରୁ ସଠିକ୍ ଭାବରେ କେନ୍ଦ୍ର ପରିଚାଳନା ହେଉନି। ଘରୁ ରୋଷେଇ କରି ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି ରୋଷେଇଆ। ସେଟା ଡ୍ୟାମେଜ୍ ଅଛି। ହଁ, ଉପରୁ ଅର୍ଡ଼ର ଆସିଲା, ମ୍ୟାଡ଼ାମ୍ କହିଲେ, ସୁପରଭାଇଜର୍ ଆମର କହିଲି ବୋଲେ କ୍ଲବ୍ ଘୁଡ଼େଇ ଅସୁବିଧା ହେଲେ ତ ନେଇ ହେବା, ଅସୁବିଧା ନେଇ ହେବା କା ସେଣ୍ଟର ଯଦି ନୁହଁ ସେଣ୍ଟର ନିଜର ସେଣ୍ଟର ଏଇଟା କରିବ ଏଇଟା କ୍ଲବ୍ ଘୁଡ଼ି ଘରେ ରାନୀ କରି ଛୁଆଙ୍କ କଥା ହାରକେ ଦେଉଛେ କ୍ଲବ୍ ଘୁଡ଼ି ଘର ଭାଙ୍ଗି ଯାଉଛେ। ଭାଙ୍ଗି ଯିବାର ଲାଗି ଛୁଆମାନେ ସବୁ ଡରିକରି ସେମାନେ ନେଇ ପଢ଼ାବା। ସେ ଜାଗାରେ ଯଦି ଛୁଆଟା ଦେହ ଯଦି କିଛି ଫୁଡ଼ିଗଲେ ଅସୁବିଧା ହେବା କି ନାହିଁ ସେଥିଲାଗି ସେମାନେ ସେମେଳମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ବି ଫଳ ଶୂନ। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆମେ ଆଗରୁ ଆମେ ଜଣେଇଥିଲୁ ବ୍ଲକ ପ୍ରଶାସନକେ ବି ଜଣେଇଥିଲୁ, ବ୍ଲକ ପ୍ରଶାସନ ସିଡ଼ିପିଓ ନିଜେ ଆସିକିରି ଆମର ସ୍କୁଲକେ ତାମାନେ ବନ୍ଦ କରିଛନ୍। ସେ ସ୍କୁଲର ସେଟା ଚଟାଣ ଝଡ଼ୁଛି ସେମାନେ ବନ୍ଦ କରିଛନ୍। ଆଜି ତ ସେଟା ତାମାନେ ତାର ଦେଖା ସାକ୍ଷାତ ନାହିଁ, କାଁ କମା ସେଦିନ ଦୁର୍ଭାଗ୍ୟ ଆମର ଆରୁ ସେଦିନ ତ ପଢ଼ାବାର ଲାଗି ପଢ଼ୁଛେ, ଏନି ପଢ଼ାଲେ ତାର ଘରେ ଜାଗା ନେନ ଯେନ୍ ଆମର ଦିଦି ତାର ଘରେ ତାର ଘରେ ଖାଇବାର ପିଇବାକେ ଦେଉଛନ୍ ସ୍କୁଲରେ ପଢ଼ାଉଛନ୍। ଆସି ପ୍ରାଥମିକ ଶିକ୍ଷାକୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି ରାଜ୍ୟ ସରକାର? 24 ବର୍ଷର ସ୍ଥିର ସରକାରରେ ଦୁର୍ଗମ ଅଞ୍ଚଳ ଲୋକମାନଙ୍କ ପ୍ରତି କାହିଁକି ଏଭଳି ବୈମାତୃକ ମନୋଭାବ? କେବେ ହେବ ସମସ୍ୟାର ସମାଧାନ? ବଲାଙ୍ଗୀର ଜିଲ୍ଲା ଲୋଇସିଂହାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।